ଆଜି ମ୍ୟୁଜିୟମର 90 ବର୍ଷର ପାଳନର କାର୍ଯ୍ୟକ୍ରମ ଉପଲକ୍ଷେ ଗୋଟିଏ ମିଟିଂ ହୋଇଥିଲା, ଯେଉଁଥିରେ କି ନୋଟ୍ ସ୍ପିଚ୍ ଦେଇଥିଲେ ପ୍ରଫେସର ଜତେନ୍ଦ୍ର ଜୈନ, ଆଉ ଡକ୍ଟର ବାଲକୃଷ୍ଣନ୍ ଥିଲେ ଚିଫ୍ ଗେଷ୍ଟ, ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ, ଆଉ କିଛି ବହୁତ ଲୋକଙ୍କୁ ଫେଲିସିଟେସନ୍ ବି କରାଯାଇଥିଲା। ଆସନ୍ତା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ମ୍ୟୁଜିୟମକୁ 5T ଅନ୍ତର୍ଗତରେ ଅନ୍ତର୍ଭୁକ୍ତ କରାଯିବ, ଏବଂ ଏଇଟା ଆମେ ଚେଷ୍ଟା କରିବା କେମିତି ଭାରତବର୍ଷର ସର୍ବଶ୍ରେଷ୍ଠ ମ୍ୟୁଜିୟମ ହୋଇପାରିବ। କାହିଁକି ଆମର ଯାହା ସବୁ ଲିପି ପୋଥି ଯାହା ସବୁ ଆମର ଅଛି ମ୍ୟୁଜିୟମରେ, ସେଇଟା ବୋଧେ ଆଉ ଭାରତବର୍ଷରେ ଆଉ କେଉଁ ମ୍ୟୁଜିୟମରେ ନାହିଁ। ତ ଆମେ ବି ଏଇଟାକୁ ଚେଷ୍ଟା କରିବା କେମିତି ଯେଉଁ ଦର୍ଶକମାନେ ଆସୁଛନ୍ତି, ସ୍ପେଶାଲି ଯୁବପିଢ଼ିମାନେ ମ୍ୟୁଜିୟମକୁ ବେଶୀ ଆକର୍ଷିତ ହେଇକି ଆସିବେ। ମଲ୍ରୁ ମ୍ୟୁଜିୟମ ଭଳିଆ ପ୍ରୋଗ୍ରାମ୍ ବି ଆମେ କରିବା ପାଇଁ ଯାଉଛୁ ଆସନ୍ତା ସମୟରେ। ସୋ ଆପଣମାନେ ସମସ୍ତଙ୍କର ଆମେ ଚାହୁଁଛୁ କୋଅପରେସନ୍। ଧନ୍ୟବାଦ। ହଁ, ମ୍ୟୁଜିୟମ ଯୋଡ଼ି ହେବ, ତ ଆମେ ଗୋଟେ ନୂଆ ରେଖ ରୂପ ଦେବୁ ମ୍ୟୁଜିୟମକୁ, ଯେମିତି ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ଗୋଟେ ଭଲ ହେଇପାରିବ। ଡିଜିଟାଲ ଯୁଗରେ କେମିତି QR କୋଡିଂ କରିପାରିବୁ, କେମିତି ଯେଉଁ ସବୁ ପ୍ରାଚୀନ ସାମଗ୍ରୀ ଆସନ୍ତା ଜିନିଷ ଗୁଡ଼ା ଅଛି, ପ୍ରାଚୀନ ଜିନିଷ ଗୁଡ଼ିକ ଅଛି, ସେଇଟା ୟଙ୍ଗ ପିଲାମାନେ କେମିତି ବୁଝିପାରିବେ ତାର ମହତ୍ତ୍ୱ, ସେଇଟା ଆମେ ଡିଜିଟାଲି ବି ଯୋଡ଼ିବୁ। ଧନ୍ୟବାଦ।